ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଗୋଟେ ଦିନ କ'ଣ, ମୁଁ ଭିଡ଼ିଓଟା ଅପଲୋଡ଼ କରିଲା ବେଳକୁ ପ୍ରଥମାଷ୍ଟମୀ ପଳେଇ ସାରିଥିବ। ତ ଠିକ୍ ଅଛି, ଦେଖନ୍ତୁ ଏଇଟା ହଉଛି ମୋର ନୂଆ ଡ୍ରେସ୍। ଏଇଟା ମୋର କେମିତି ଲାଗୁଛି କହିବେ, ପୁରା ଦେଖାଉଛି। ମୁଁ ଆକ୍ଚୁଆଲି ଘରର ସାନ ପୁଅ, ଶ୍ୱଶୁର ଘରେ ବଡ ଜ୍ୱାଇଁ, ତ ସେଥିପାଇଁ ମତେ ବି ମୋ ପାଇଁ ସିଏ ପଢୁଆ ହଉଛନ୍ତି। ମାନେ ମୁଁ ଯେହେତୁ ବଡ, ତ ସେଇ ତରଫ ମାନେ ସେଇ ହିସାବରୁ ମାନେ ସିଏ ଆମ ଘରର ବଡ ତ ହେଲେ ମୋ ପାଇଁ, ସେଥିପାଇଁ ସେ ପଢୁଆ ହଉଛନ୍ତି ମୋ ପାଇଁ। ଆଉ ସିଏ ତ ସାନ, ଆଉ ସବୁ ସାନ ପିଲାମାନେ ବହୁତ ମନ ଦୁଃଖ କରୁଥିବେ। ତ ଆପଣମାନେ ଭାବୁଥିବେ ସିଏ ନୂଆ ଡ୍ରେସ୍ ପିନ୍ଧିଛି, ତ ବହୁତ ଇଚ୍ଛୁକ ଅଛି। ତ ମୁଁ ଆପଣଙ୍କୁ ଗୋଟେ ଟ୍ୱିଷ୍ଟ ଦେଖଉଛି, ଠିକ୍ ଅଛି, ଦେଖିବାକୁ ରେଡି ଥିବେ। ମୋର ଷ୍ଟିକର ଦେଖ, ତ ଷ୍ଟିକର ବି ଫିଟେଇ ନେ, ସେ ଷ୍ଟିକର କହିଛି ପଛପଟେ ରହିଛି, ତ କ୍ୟାମେରାରେ ଆଗରେ ରହିବ। ସେ ଚକ୍କରରେ ସିଏ କହିଲା କି ମୁଁ ଭିଡିଓ କରିଦେବି। ମୁଁ କହିଲି ଆଉ ପଛରେ ଷ୍ଟିକର ଅଛି, କହିଲା ନାଇଁ ନାଇଁ ସେ ଥାଉ, ମୁଁ ଫେର ଭାଙ୍ଗିକି ରଖିଦେବି। ସେକଥାରେ ଆକ୍ଚୁଆଲି ଡ୍ରେସ୍ ମୋର ମାନେ ଭଲ ଷ୍ଟିଚ୍ ବି ହେଇନି, ଦେଖିପାରୁଛି ଢିଲା ଢିଲା ଅଛି। ତ ଷ୍ଟିଚ୍ ସହିତ ଷ୍ଟିକର ର କଣ ସମ୍ପର୍କ? କାଇଁ ମୋର ନୂଆ ଡ୍ରେସ୍ ମୁଁ ରଖିଦେବି, ନୁହଁ ପରେ ଯେତେବେଳେ ନୂଆ ପିନ୍ଧିବି ନୂଆ ଡ୍ରେସ୍ ଗୁଡାକର ମୁଁ କାଇଁ ଷ୍ଟିକର ରଖିଦେବି। ତ ତାଙ୍କର ବି ଡ୍ରେସ୍ ଆଉ ସତ କଥା କହିବେ, କାହା ସ୍ୱାମୀ ମାନେ ତାଙ୍କ ସ୍ତ୍ରୀ ମାନଙ୍କୁ ପଢୁଆ କରନ୍ତି? ମୋ ସ୍ୱାମୀ ମତେ ବି ପଢୁଆ କରିଛନ୍ତି। ଫାର୍ଷ୍ଟ ମୁଁ ଆମ ଘର ଡ୍ରେସ୍ ଟା ପିନ୍ଧିଲି, ତାପରେ ସିଏ ଗୋଟେ ମାନେ ମୁଁ ତାଙ୍କର ଗୋଟିଏ ବୋଲି ସ୍ତ୍ରୀ, ଆଉ ବଡ ସ୍ତ୍ରୀ ଯଦି ମୋ ପରେ ଯଦି ଆଉ କେବେ କଥା ଶୁଣନ୍ତୁ, ଯଦି ମୋ ପରେ ବି ସେ ଆଉ ଯଦି କାହାକୁ ବି ବାହା ହୁଅନ୍ତି, ତାହେଲେ ସିଏ କଣ ହବ ମୋର ସାନ, ସେ ମତେ କଣ ଡାକିବ, ଅପା କି ଦେଇ ବୋଲି ଡାକିବ? ସେ ହବ, ସିଏ ସିଏ ପଚାରିଲା ସେ କଣ ହବ, ସିଏ ହବ ଓଡିଆ ବ୍ଲଗର ସମଥିଙ୍ଗ ନା? ସିଏ ତ ଅବଭିୟସଲି ମୋର ସାନ ହେଲା ନା, ତ ମୁଁ ବଡ, ସେଥିପାଇଁ ସିଏ ମୁଁ ହେଲେ ତାଙ୍କର ବଡ ସ୍ତ୍ରୀ। ସେଇ ଖୁସିରେ ସିଏ ମତେ ବି ପଢୁଆ କରିଛନ୍ତି, ଆଉ ତାଙ୍କ ଡ୍ରେସ୍ ମୁଁ ବର୍ତ୍ତମାନ ପିନ୍ଧିକି ଆସିଛି। ପ୍ଲିଜ ମୁଁ ପିନ୍ଧିକି ଆସିଛି, ଆପଣ ଦେଖନ୍ତୁ ସେଇ ସମୟ ଭିତରେ ସେ କଣ କହୁଛନ୍ତି ଶୁଣନ୍ତୁ। ମୁଁ କଣ କହିବି, ସେ ତ ପିନ୍ଧିକି ଆସିବ, ଆପଣ ଦେଖିବେ ଆଉ ପଢା ହଉଛି। ଆରେ କେତେ ସଜ ହଉଛ, ଜଲ୍ଦି ଆସ। ତ ମହାରାଣୀ ପଧାର କେ? ହାଏ, ତ ଦେଖନ୍ତୁ ଏଇ ଡ୍ରେସ୍ ଟା ସିଏ ମୋ ପାଇଁ ଆଣିଦେଇଛନ୍ତି, ଏଥିରେ ଷ୍ଟିକର ନାହିଁ, ଏଥିରେ ମୁଁ ବାହାର କରିଦେବି ଷ୍ଟିକର ପୁରା। କେମିତି ଦେଖାଯାଉଛି ମୋର ସେ ଡ୍ରେସ୍ ଆଉ ଏଇ ଡ୍ରେସ୍ ଦିଟା ଯାକ କେମିତି ଦେଖାଯାଉଛି କହିବେ ପ୍ଲିଜ। ସେ ବହୁତ ସ୍ନେହ ପ୍ରେମ ସୁଦ୍ଧା ଆଣିଛନ୍ତି, ବହୁତ ସ୍ନେହ ପ୍ରେମ ଦେଇକି ଆଣିଛନ୍ତି ନା। ଆଉ ଏ ଟି ସାର୍ଟ ଟା ସିଏ ଆଣିଛନ୍ତି ମୋ ପାଇଁ, ଏ ଟି ସାର୍ଟ ଟା ତମେ ପଢୁଆ ହେଇଛ ସେଥିପାଇଁ, ଆଉ ମୁଁ କିଛି ଆଣିନି ତାଙ୍କ ପାଇଁ, ମୁଁ ତାଙ୍କୁ ପଢୁଆ କରିନି, ସିଏ ମତେ କରିଛନ୍ତି ଏଇ ଡ୍ରେସ୍ ଟା କିଣିଦେଇକି। ବହୁତ ମୁଁ ତ ମୋ ପାଇଁ ଗର୍ବ ଅନୁଭବ କରୁଛି, ଯେହେତୁ ତମେ ବଡ ସ୍ତ୍ରୀକି ପଢୁଆ କରିଛ, ସାନ ସ୍ତ୍ରୀ ପାଇଁ କଣ କରିବ, କେତେବେଳେ ଆସିବ ସେ ସେତେବେଳେ ଜଣା ପଡିବ। ସାନ ସ୍ତ୍ରୀ ଜଣେ କି ଓଡିଆ ବ୍ଲଗର ଅଛି। ଆଉ ଦେଖନ୍ତୁ ଏ ଡ୍ରେସ୍ ଆକ୍ଚୁଆଲି ଷ୍ଟାଇଲ ଟା ମତେ ବହୁତ ବଢିଆ ଲାଗିଲା, କିନ୍ତୁ କେମିତି ଦେଖାଉଛି କହିବେ ପ୍ଲିଜ। ଆଉ କଣ ଗୋଟେ କହୁଥିଲେ, ଆଉ ମୁଁ ଏଣ୍ଡୁରି ପିଠା ବନେଇବା ପାଇଁ ଯାଉଛି ଆପଣମାନଙ୍କୁ ଦେଖେଇବି। ମୁଁ ଏଣ୍ଡୁରି ପିଠା ବନେଇବି ଆଜି, ଫାର୍ଷ୍ଟ ଟାଇମ ପାଇଁ ମୁଁ ବନଉଛି। ଆଉ ଭାବିଛି ମୋ ପାଖରେ ଆକ୍ଚୁଆଲି ଇଡିଲି ଛାଞ୍ଚ ବି ନାହିଁ, କି ମୁଁ ଜାଣିନି କେମିତି କଣ ବନା ହବ। ଆଉ କଦଳୀ ପତ୍ର ସେ ମତେ ଆଣି ଦେଇଛନ୍ତି, ଏଠି ବହୁତ ସାରା ସାଙ୍ଗ ବନେଇ ଦେଇଛନ୍ତି, ତ ସେଇଭଳିଆ ମତେ କଦଳୀ ପତ୍ର କୋଉ ଗୋଟେ ପାଖରୁ କୋଉ ସାଙ୍ଗ ପାଖରୁ ଯାଇକି ନେଇକି ଆସିଛନ୍ତି। ମୁଁ ଆଜି ଏଣ୍ଡୁରି ପିଠା ବନେଇ ଫାର୍ଷ୍ଟ ଟାଇମ, ଦେଖିବେ ମୁଁ କୋଉ ଷ୍ଟାଇଲରେ ବନଉଛି। ଏଣ୍ଡୁରି ପିଠା ଗୋଟେ ଷ୍ଟାଇଲରେ ହିଁ ବନାଯାଏ, କଦଳୀ ପତ୍ରରେ ଫେର ଆଉ ଗୋଟେ କୋଉ ଷ୍ଟାଇଲରେ ବନାଯାଏ? କଦଳୀ ପତ୍ରରେ ନୁହଁ, ଏଣ୍ଡୁରି ପିଠା କଳଦୀ ପତ୍ର ଗୋଟେ ଭଲ ସ୍ମେଲ ଥାଏ, କଦଳୀ ପତ୍ର ମାନେ ସ୍ମେଲ ଥାଏ ଏମିତି। ତ ଚାଲନ୍ତୁ ଆମେ, ମୁଁ ଯାଉଛି ଏଣ୍ଡୁରି ପିଠା କରିବି, ଆଉ ତାଙ୍କର ତ ଅଫିସ ଅଛି, ସେ ପଳେଇବେ ସବୁଦିନ ପରେ। ଆମର ଓଡ଼ିଶାରେ ସବୁ ଛୁଟି ଥିବ ନା ସ୍କୁଲ, ତ ଠିକ ଅଛି ମୁଁ ଏଣ୍ଡୁରି ପିଠା କରୁଛି। ଦେଖନ୍ତୁ ଆଉ ବହୁତ ବଢିଆ ବଢିଆ ଜିନିଷ ସବୁ ସେୟାର କରୁଛି, ଆଉ ମୁଁ ଚେଷ୍ଟା କରିବି କି ଆମର ନା ଆମର ମୋ ଶାଶୁ ଘରେ ଆମର ପୁଅ ମାନେ ତାଙ୍କ ବଡ଼ ଭାଇଙ୍କ ପୁଅ, ତ ସିଏ ତାର ଏଥର ପ୍ରଥମ ପଢୁଆ ହବ ସିଏ, ତ ତାର ଭିଡ଼ିଓ ଗୁଡ଼ା ମୁଁ କହିଛି ଦିଦିଙ୍କୁ ସେୟାର କରିବା ପାଇଁ, କି ସେ ମତେ ଦେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି ଚାଲନ୍ତୁ, ମୁଁ ଏଣ୍ଡୁରି ପିଠା କରୁଛି, ଦେଖନ୍ତୁ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି ଆଉ ବାଙ୍ଗାଲୋର ଆସିଛନ୍ତି, ତ ସେମାନଙ୍କୁ ଯଦି ୱିପ୍ରୋରେ ଜବ୍ ଦରକାର, ତାଙ୍କର ରିଜ୍ୟୁମେ ସେୟାର କରିଦିଅନ୍ତୁ ମୋ ସହିତ, ତ ସେମାନଙ୍କର ୱିପ୍ରୋରେ ମୁଁ ଦେଖିବି।
ଠିକ୍ ଅଛି, ଯେଉଁମାନେ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି ଆଉ ସଫ୍ଟୱେୟାର କମ୍ପାନୀରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ବାଙ୍ଗାଲୋରକୁ ଆସିଛନ୍ତି ଜବ୍ ଖୋଜୁଛନ୍ତି, କିମ୍ବା କେଉଁ ଛୋଟ କମ୍ପାନୀରେ ସେମାନେ ଅଲରେଡ଼ି କାମ କରୁଛନ୍ତି, ତ ସେମାନେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତ ମୁଁ ମେଲ୍ ଆଇ ଡି ଦେବି, ସେ ମେଲ୍ ଆଇଡିରେ ଆପଣ ରେଜ୍ୟୁମେ ସେୟାର କରିବେ। ନା ମତେ ଦେଉନ ଚାକିରି, ତମ ଅଫିସରେ କି ଓଡ଼ିଆ ଦରକାର ନାହିଁ, ଓଡ଼ିଆ ଷ୍ଟାଫ୍ ଓଡ଼ିଆ ଭାଷାରେ ଟ୍ରାନ୍ସଲେଟ୍ କରୁଥିବ, ଭଲ ନା କ'ଣ? ଓକେ ବାଏ। ତ ଏଠି ଦେଖନ୍ତୁ ମୁଁ ଏଠି ବିରିକୁ କେତେ ସମୟ ଭିଜେଇକି ରଖିକି ତ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି 5-6 ଘଣ୍ଟା। ତ ଏଠି ମୁଁ ଚାଉଳ ଚୁନା କିଛି ନେଇଛି, ଚାଉଳକୁ ଟିକେ ପାଣିରେ ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି ଚୁନାଟା। ତ ଏଠି ବିରିରେ ମୁଁ ଚାଉଳ ଚୁନାଟାକୁ କିଛି ମିଶେଇବି, ତାପରେ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଆଉ ମୁଁ ବିରିଟାକୁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସେଥିରେ ମୁଁ ଲୁଣ ମିଶେଇ ନଥିଲି, କାହିଁକିନା ଲୁଣ ମିଶେଇଲେ ଫୁଲେନି ବିରିଟା, ତ ସେଥିପାଇଁ। ତ ଏଠି ମୁଁ ଦୁଇଟା ଜାଗାକୁ ଏବେ ଭଲ ଭାବରେ ଗୋଳେଇ ଦେଉଛି, ଆଉ ତାପରେ ଟିକେ ଲୁଣ ବି ପକେଇ ଦେଇଛି ଯେଉଁଟାକି ମୁଁ ରେକର୍ଡ଼ କରିନି। ତ ସବୁ ମିଶେଇ ସାରିଲା ପରେ ମୁଁ ଏଠି ନଡ଼ିଆର ପୁରଟା ପ୍ରସ୍ତୁତ କରୁଛି, କଡ଼େଇ ଫାଷ୍ଟ ଗରମ କରି ନେଇଛି। ତ ଏଠି ମୁଁ ନଡ଼ିଆ କୋରା ମୋତେ ଯେତିକି ଆବଶ୍ୟକ ତ ମୁଁ ସେତିକି ନଡ଼ିଆ କୋରା ନେଇଯାଇଛି। ତ ତାପରେ ଏଠି ମୁଁ ଚିନି ନେଇଯାଉଛି ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁକି। ଆପଣ ଚାହିଁଲେ ଏଠି କେତେ ଗୁଜୁରାତି କିମ୍ବା ଆଉ କିଛି ଆଡ୍ କରିପାରିବେ, ମୁଁ କିନ୍ତୁ ଏଠି ଖାଲି ନଡ଼ିଆ କୋରା ଆଉ ଚିନିରେ କରୁଛି, କାହିଁକିନା ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତ ମୁଁ ଭାବିଲି କି କାଳେ ଭୁଲଭାଲ ହେଇଯିବ, କିନ୍ତୁ କିଛି ଭୁଲଭାଲ ହେଲାନି, ପୁରା ବଢ଼ିଆସେ ହେଇଗଲା। ଆଉ ଦେଖନ୍ତୁ ମୁଁ କେମିତି କରିଛି, ତ ଏଠି ଦେଖନ୍ତୁ ମୋର ନଡ଼ିଆର ପୁରଟା ବି ପ୍ରସ୍ତୁତ ହେଇଗଲାଣି। ଆଉ ମୁଁ ଏଠି ଟିକେ ପାଣି ଗରମ କରି ନେଇଛି, ଆଉ ଏଇଟା ଦେଖିପାରୁଥିବେ ଏଇଟା ହେଉଛି ଜାଲି, ତ ମୁଁ ଏଇଥିରେ ହିଁ କରିବି। ଆଉ ଏଇଥିରେ ମୁଁ କେମିତି କ'ଣ କରୁଛି ଦେଖନ୍ତୁ, ଆପଣମାନେ ବି ଏଇ ପ୍ରୋସେସ୍ରେ କରିପାରିବେ। ତ ଏମିତି ଦେଖନ୍ତୁ ମୁଁ ଏଠି ପାଣି ଟିକେ ଗରମ କରିଦେଇଛି, ତ ତାପରେ ଏଠି ଜାଲି ବସେଇ ଦେଇଛି। ତ ପାଣି ଗରମ ହେବା ଭିତରେ ମୁଁ ଏଠି ପିଠା ଗୁଡ଼ାକ ପ୍ରସ୍ତୁତ କରିନେବି। ଏଠି ମୁଁ କଦଳୀ ପତ୍ର ନେଇଛି, ତ କଦଳୀ ପତ୍ରରେ ମୋତେ ହଳଦୀ ପତ୍ର ମିଳିଲାନି, ତ କଦଳୀ ପତ୍ରରେ ମୁଁ ଏଠି ମୋର ଯେଉଁ ବିରି ଆଉ ଚାଉଳର ଯେଉଁ ଗୋଳେଇକି ରଖିଥିଲି, ତ ସେଇଟାକୁ ମୁଁ ଫାର୍ଷ୍ଟ ନେଇଯିବି। ଆଉ ପିଠା ଯେମିତି କରନ୍ତି ନର୍ମାଲି ସମସ୍ତେ କରୁଥିବେ, ତ ସେଇ ପ୍ରୋସେସ୍ରେ ମୁଁ ଏଠି କରିଦେଉଛି। ଆପଣମାନେ କେମିତି କ'ଣ କରୁଛନ୍ତି ମୋତେ ବି କହିବେ, ଆଉ ମୋର ଫାର୍ଷ୍ଟ ଟାଇମ୍ ପିଠା ମୁଁ କଲି ସେଇଟା ବି କେମିତି ଲାଗିଲା ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ତ ଦେଖନ୍ତୁ କେମିତି କ'ଣ କରୁଛି। ଦେଖନ୍ତୁ ମୋର ସବୁ ପିଠା ଗୁଡ଼ା ପ୍ରସ୍ତୁତ ହେଇଗଲା ପରେ ମୁଁ ଏବେ କଡ଼େଇରେ ମୋର ପାଣି ବି ଗରମ ହେଇଯାଇଥିଲା ମୁଁ ଏବେ ସେଥିରେ ରଖି ନେଉଛି। ତ ପିଠା ହେଇଗଲା ପରେ ମୁଁ ଏଠି ପିଠାଟାକୁ ରଖିସାରିଲା ପରେ ମୁଁ ଏଠି ଗୋଟେ ଢାଙ୍କୁଣୀ ଦେଇଦେଉଛି, ଯେଉଁଥିରେ କି ତା'ର ଷ୍ଟିମ୍ ମାଧ୍ୟମରେ ଏଇଟା ସିଝିଯିବ ଭଲ ଭାବରେ, ଆଉ ପିଠାଟା ବି ବଢ଼ିଆ ଭାବରେ ହେଇଯିବ, ପୁରା ଏଣ୍ଡୁରି ପିଠାଟା ମୋର ପୁରା ପ୍ରସ୍ତୁତ ହେଇଯିବ। ତ ମୁଁ ଏବେ ଛାଡ଼ିଦେବି ତାକୁ 15-20 ମିନିଟ୍ ପାଇଁ, ତ 15-20 ମିନିଟ୍ ପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଅଛି। ଦେଖନ୍ତୁ ଏଠି ମୋର 15-20 ମିନିଟ୍ ହେଇଗଲାଣି ପାଖାପାଖି, ତ ମୁଁ ଏବେ ବାହାର କରିକି ଆପଣମାନଙ୍କୁ ଦେଖାଉଛି ପିଠାଟା କେମିତି ଅଛି। ତ ଏଠି ଦେଖିପାରୁଥିବେ ପତ୍ରଟା ବି ପୁରା ସିଝିଯାଇଛି, ଆଉ ପିଠାଟା ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ବାହାର କରିକି ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି ପିଠା, ଆଉ କେତେ ସଫ୍ଟ ବି ଅଛି। ତ ଏଠି ଦେଖନ୍ତୁ ମୁଁ ପିଠାଟାକୁ ଆପଣମାନଙ୍କୁ ଦେଖାଉଛି ବାହାର କରିକି। ତ ଏଠି କଦଳୀ ପତ୍ରଟା ବାହାର କରୁଛି, ଦେଖନ୍ତୁ କେତେ ଇଜିଲି ଏଇଟା ବାହାରିବ ଏବେ। ତ ଦେଖିପାରୁଥିବେ ମିଠାଟା କେତେ ବଢ଼ିଆସେ ଦେଖାଯାଉଛି, ଆଉ ମୁଁ ଏଠି କଦଳୀ ପତ୍ର ବାହାର କରିକି ପୁରା ଦେଖାଉଛି କେମିତି ଆପଣମାନେ କହିବେ ଲାଗୁଛି ଆପଣମାନଙ୍କୁ। ପୁରା ଦେଖିପାରୁଥିବେ ପୁରା ବଢ଼ିଆସେ ହେଇଯାଇଛି, ଆଉ ଭିତରେ ପୁରଟା ବି କିଛି ବାହାରକୁ ବି ବାହାରିନି, ପୁରା ଠିକ୍ରେ ପୁରା ହେଇଯାଇଛି, ଆଉ କେତେ ସଫ୍ଟ ବି ଅଛି ଆପଣମାନେ ଦେଖିକି ଜାଣିପାରୁଥିବେ। Thank you.
ଏଠି ଦେଖନ୍ତୁ, ଏଠି ମୁଁ ଯେଉଁଟା କହୁଥିଲି ଆମ ପୁଅର ଏଇଟା ପ୍ରଥମ ପ୍ରଥମାଷ୍ଟମୀ, ତ ଆମ ସାଇଡ଼୍ରେ ଏମିତି ଅଛି କି ସବୁଆଡ଼େ ବି ତ ଏମିତି ଥିବ ଓଡ଼ିଶାରେ, ମାନେ ଆମର ମାମୁଁ ଘରୁ ହିଁ ପ୍ରଥମେ ଡ୍ରେସ୍ ଆସେ ଆଉ ବାକି ସବୁ ଜିନିଷ ଆସେ ମାମୁଁ ଘରୁ, ତ ମାମୁଁ ଘରର ଡ୍ରେସ୍ ପିନ୍ଧିକି ପଢ଼ୁଆଁ ହେଇସାରିଲା ପରେ ନିଜ ଘରର ଡ୍ରେସ୍ ହେଇଥିବା ଯାହା ବି ପିନ୍ଧନ୍ତି। ତ ଏଠି ଆମ ପୁଅର ପ୍ରଥମାଷ୍ଟମୀରେ ଫାର୍ଷ୍ଟ ଏଠି ସବୁ ଡ୍ରେସ୍ ଗୁଡ଼ା ଆସିଛି, ତ ଦେଖନ୍ତୁ। ଉଠ ଉଠ ଉଠ, ଗାଧେଇବ ଉଠ, ଗାଧେଇବ ବାବା ଉଠ, ଧନ ଗେଲୁ ଉଠ, ଧନ ବାବା ଆଜି ପଢ଼ୁଆଁ ହେବେ ନା, ଉଠ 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 ଉଠ, ସାଇନ ସାଇ ବାବା ଉଠିଲ, ଗେଲୁ ଗେଲୁ ଉଠ ଆସ। ତ ଆହୁରି ବି କେଉଁଆଡ଼େ କେମିତି କ'ଣ ସବୁ ପରମ୍ପରାରେ ହେଉଛି, ତ ଆପଣମାନେ ମୋତେ କମେଣ୍ଟ କରି କହିବେ। କିନ୍ତୁ ଆମ ସାଇଡ଼୍ରେ ଏମିତି ହୁଏ, ଫାର୍ଷ୍ଟରେ ଡ୍ରେସ୍କୁ ପୂଜା କରନ୍ତି, ତ କଳସ ବି ବସେଇକି ପୂଜା କରନ୍ତି ଠାକୁରଙ୍କ ପାଖରେ। ତାପରେ କଳସ ବସେଇକି ଡ୍ରେସ୍କୁ ପୂଜା କରିସାରିଲା ପରେ ଆମର ଯେଉଁ ଥାଏ ଯାହାକୁ ଯିଏ ପଢ଼ୁଆ ହେବାର ଥାଏ, ତ ତାକୁ ଫାର୍ଷ୍ଟରେ ଏମିତି ତେଲ ଫେଲ ଲଗେଇ ଦେଇକି ତାପରେ ହଳଦୀ ପାଣିରେ ତାକୁ ଗାଧେଇ ଦିଅନ୍ତି। ତ ଗାଧେଇ ସାରିଲା ପରେ ତାକୁ ନୂଆ ଡ୍ରେସ୍ ପିନ୍ଧିବ, ସିଏ ପୂଜା ତାକୁ ବି ପୂଜା କରିବେ, ବନ୍ଦାପନା କରିକି ତାକୁ ନୂଆ ଡ୍ରେସ୍ ପିନ୍ଧେଇକି ପୂଜା କରିକି, ତ ଏମିତି ହୁଏ। ଏସବୁ ଜିନିଷ ସବୁ ମିଠା, ଅରୁଆ ଚାଉଳ, ବିରି, ଏମିତି ଆହୁରି ବହୁତ ସାରା ଜିନିଷ, ଏମିତି ହଳଦୀ ପତ୍ର ଯାହା ବି ହେଲେ ସବୁ ମାମୁଁ ଘରୁ ହିଁ ଆସିଥାଏ ପ୍ରଥମ ପୁଅର ମାନେ ଛୁଆର ପ୍ରଥମ ପ୍ରଥମାଷ୍ଟମୀରେ। ତ ଏଠି ଦେଖନ୍ତୁ, ଏଠି ଆମର ମୋ ଶାଶୁଘର, ଏଠି ମୋର ସାନ ଶାଶୁ ମା ଯିଏ, ତ ସିଏ ଏଠି ପିଠା କରୁଛନ୍ତି, ତ ଏଣ୍ଡୁରି ପିଠା କରୁଛନ୍ତି ହଳଦୀ ପତ୍ରରେ, ସେ ବଢ଼ିଆ ରାନ୍ଧନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ପ୍ରଥମ ବର୍ଷ ଥିଲି, ୟା ପୂର୍ବ ବର୍ଷଟା ମୋର ପ୍ରଥମ ପ୍ରଥମାଷ୍ଟମୀ ଥିଲା, ମୁଁ ସେଠି ଥିଲି ଯେତେବେଳେ, ଖାଇଥିଲି ବହୁତ ବଢ଼ିଆ ଲାଗୁଥିଲା। ମୁଁ ତ ସେମିତି କରିପାରିନଥିଲି, କିନ୍ତୁ ସେଇଟା ହଳଦୀ ପତ୍ରଟା ଏମିତିରେ ଭଲ ବାସ୍ନା ହୁଏ, କିନ୍ତୁ ମୋର ବି କିଛି କମ୍ ନଥିଲା, ବହୁତ ବଢ଼ିଆ ଲାଗୁଥିଲା ମୋର। ଆପଣମାନେ ବି କରି ମୋତେ କହିବେ କେମିତି ଲାଗୁଛି। ତ ଏଠି ଦେଖନ୍ତୁ ପିଠା ଗୁଡ଼ା ତିଆରି ହେଉଛି। ତାପରେ ଏଠି ଗୋଟେ ତରକାରୀ ଏମିତି ହୁଏ, ଆଳୁ ମୂଳା ସାରୁ ମାଟି ଆଳୁ ପଡ଼ି ବାଇଗଣ ଏମିତି ସବୁ ମିଶେଇକି ଗୋଟେ ତରକାରୀ ହୁଏ। ବାକି ଭୁଲ ଭାଲ ଯଦି କିଛି କହିଥିବି ତାହେଲେ କ୍ଷମା କରିଦେବେ, ମୋର ଆଇଡ଼ିଆ ନାହିଁ, ମୋତେ ଆକ୍ଚୁଆଲି ମୋ ଦିଦି ଯାହା କହିଲେ ମୁଁ ସେଇଟା କହୁଛି, ମୋର ଆକ୍ଚୁଆଲି ଏହା ଉପରେ କିଛି ଆଇଡ଼ିଆ ନାହିଁ, ମୁଁ ଜାଣିନି। ମୋତେ ତ ଘରେ ଏମିତି ବହୁ ଯାହା କରିକି ଦିଏ, ମୁଁ ଖାଇଦିଏ, ମୁଁ ଜାଣିନି ସେମିତି ପ୍ରଥମାଷ୍ଟମୀରେ କ'ଣ ହୁଏ କ'ଣ ନାହିଁ। ତ ରହୁଛି, ମୋ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନମସ୍କାର।